ଲକ୍ଷ୍ମଣ କୁମାର ବାରିକ ରାମକୃଷ୍ଣପୁର ଗୋପାଳ ସାହିରେ କହୁଛି ଯେ ଆମର ଭିଲେଜ ରୋड ଆରମ୍ଭ ହେବା ପୂର୍ବରୁ ମୁଁ ଏଥିରେ ମଧ୍ୟ ଅବରୋଧ କରିଛି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥାଇକି ମଧ୍ୟ 20 ଫୁଟ ରାସ୍ତା ଥାଇକି ମଧ୍ୟ ଆଜିକି ବହୁତ ଦିନ ଧରି ରହିଛି। ଏଥିରେ ଆମେ ଗୋଟିଏ ପକ୍ଷ 8 ଫୁଟ ମାଡ଼ି ଯାଇଥିଲା ବେଳେ ମୋ ସାଇଟିକି ଆଉ 10-12 ଫୁଟ ଜବରଦସ୍ତ ରାସ୍ତା ସେମାନେ ମୋ ବାଡ଼କୁ କାଟି ଜବରଦସ୍ତ ସେମାନେ ହେଉଛି ରୋଡ଼ କରାଇଛନ୍ତି। ଏଥିରେ ମୁଁ ଅବରୋଧ କରିଛି। ଅବରୋଧ କଲା ପରେ ସରପଞ୍ଚ ମଧ୍ୟ ଆସିକି ସରପଞ୍ଚକୁ ମଧ୍ୟ ଜଣାଇଥିଲି। ସରପଞ୍ଚ କିଛି ନ ବୁଝି ମଧ୍ୟ କଣ୍ଟ୍ରାକ୍ଟର ଏବଂ ସରପଞ୍ଚ ଏବଂ ଗ୍ରାମର ଆହୁରି ମାନେ ଯେଉଁ 2 ଜଣ ପିଲା ଅଛନ୍ତି ସେମାନେ ମଧ୍ୟ ଆସିକି ଜବରଦସ୍ତି ମୋତେ ମରା ଧରା କରିଲେ ଏବଂ ଧମକ ଚମକ ଦେଇଛନ୍ତି ମଧ୍ୟ। ଯାଇକି ତା ପୁଲିସର ଆଶ୍ରୟ ନେଲି। ପୁଲିସ ମଧ୍ୟ ଏଥିରେ ମନା କରିଦେଲେ। ପୁଲିସ ଯେଉଁ ଆମ ଫାଣ୍ଡି କେନ୍ଦ୍ରାପଡ଼ା ଫାଣ୍ଡି ଗଲି ପୁଲିସ ଫାଣ୍ଡି ମଧ୍ୟ କହିଲେ ତୁମ କେଉଁଠି ଆସିଛ? ମୁଁ କହିଲି ମୁଁ ରାମକୃଷ୍ଣପୁର ଆସିଛି। କହିଲେ ରାମକୃଷ୍ଣପୁର କେଉଁଠି? ନା ରାମକୃଷ୍ଣପୁରଟା ହେଉଛି ମାନେ ମୁଁ କହିଲି ଗୋପାଳ ସାହି। କହିଲେ ସେଟା ଆମ ଅଣ୍ଡରରେ ଯାଉନି। ଯେତେବେଳେ ଅଣ୍ଡରରେ ନ ଯାଉଛି ମୁଁ କେଉଁ ଅଣ୍ଡରରେ ଯିବ ସେ ଆମେ କିଛି କରିପାରିବୁନି। କହିଲେ ହଁ ରୁହ ମୁଁ ହେଉଛି ସରପଞ୍ଚ ମୋତେ ଏବେ ଫୋନ୍ କରିଥିଲେ ମୁଁ କହୁଛି ମୁଁ ଆପଣ ମୋତେ ସରପଞ୍ଚ ଫୋନ୍ କରିଦେଇଛି ଆପଣ ଜାଣିବେ। କହିଲେ ତୁମେ ହେଉଛି ସବୁଠୁ ହେଉଛି ବଦମାସ ଅଛ ତେଣୁକରି ସରପଞ୍ଚ ତୁମକୁ ମୁଁ ସରପଞ୍ଚ ତୁମ ମୋତେ ଫୋନ୍ କରୁଛନ୍ତି ମୁଁ କାହିଁକି ଆସିବି ଆଉ ମୁଁ ତା ସହିତ ତୁମେ ଜାଣିଶୁଣି ମୋତେ ହେଉଛି କହୁଛ ଏଇଟା ଆମ ଅଣ୍ଡରରେ ଯାଉନି। ସେଇଠି ମୁଁ ବାଧ୍ୟ କ'ଣ କରିଥିଲି ନା ସିଏ ଆମର ହେଉଛି ଯେଉଁ ନଳାଙ୍ଗରେ ଅଛି ମୁଁ ତାଙ୍କ ପାଖକୁ ଯାଇଥିଲି। ସେଠାରେ ସିଏ ଫୋନ୍ କଲା ପରେ ଇନଚାର୍ଜ ତାପରେ ହେଉଛି ଏମାନେ ଆସି ପୁଣି ଇନକ୍ୱାରି କଲେ। କିନ୍ତୁ ମୁଁ ଚାହୁଁଛି ଯେ ଏଥିରେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି ଗଭର୍ଣ୍ଣମେଣ୍ଟ ପୁରା ତଦାରଖ କରି ଆମ ରୋଡ଼ଟାକୁ ବାହାର କରାଯାଉ। ଆମର ଯେଉଁ 20 ଫୁଟ ରାସ୍ତା ଅଛି ସେ ରାସ୍ତାଟା ବାହାର କରାଯାଉ। ସେ ରାସ୍ତା ବାହାର କରିସାରିଲା ପରେ ଯେତିକି ହେବା କଥା ସେତିକିରେ ରୋଡ଼ ବି ମଧ୍ୟ ହେଉ। ଆଉ ମୁଁ ତାକୁ ସରପଞ୍ଚଙ୍କୁ କହିଥିଲି ଯେ 2 ଦିନ ଆଗରୁ ଯେ ରାସ୍ତାଟାକୁ ସମ୍ପୂର୍ଣ୍ଣ ଗୋଟିଏ ମାପରେ ସିଧା କରନ୍ତୁ। ସେ ଯେଉଁ ବଙ୍କାଟା କରି ମୋ ବାଡ଼କୁ କାଟିକି ଜବରଦସ୍ତି କରିଛନ୍ତି ସେଇଟା ବି ଠିକ୍ ନୁହଁ। ଆଉ ସରପଞ୍ଚ ନିଜେ ମୋତେ ମାରିଛନ୍ତି ଆସିକି ଆମ ଘର ପାଖରେ। ସେଠି ମୋ ବଡ଼ ଭାଇ ଉପସ୍ଥିତ ଥିଲେ ଆଉ ମୁଁ ସମସ୍ତେ ଗାଁ ସାରା ମଧ୍ୟ ଉପସ୍ଥିତ ଥିଲେ ମଧ୍ୟ ଦେଖିଛନ୍ତି ସମସ୍ତେ।